ସରକାରଙ୍କ ଯୋଜନାକୁ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଲା। ମାତ୍ର ସରକାର କିମ୍ବା ପ୍ରଶାସନ ଟିକେ ଆଡ଼ ଆଖିରେ ଚାହିଁଲେନି। କେବେ ତାଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିବ ସେହି ଦିନକୁ ଅପେକ୍ଷା କରି ରହିଛନ୍ତି କ୍ଷୀରୋଦ ଦେହୁରୀ। ମୟୂରଭଞ୍ଜ ଜିଲ୍ଲା ମରୋଡ଼ା ବ୍ଲକ ବଡ଼ଜାମବଣି ଗାଁର କ୍ଷୀରୋଦ ଦେହୁରୀଙ୍କ ସାହା ଭରସା କେହି ନାହିଁ। ଦେଢ଼ ମାସରୁ ଉର୍ଦ୍ଧ ହେବ ଏମିତି ଅଖିଆପିଆ ଅନାହାରରେ ପଡ଼ି ରହିଛନ୍ତି। କ୍ଷୀରୋଦଙ୍କ ପାଇଁ ଅଭିଶାପ ହୋଇଛି ଅସହାୟତା। ଥିଲା ଘର, ବାପାର ଘର ଥିଲା, ସେ ଘର ଭାଙ୍ଗି ଗଲା ବେଳେ ଖୋଲି ଦେଲି, ସେଠୁ ଆଉ କରିପାରେନି। ଦେଇକିରି ସରକାରୀ ଘର ପାଇନି ନା, ଆଉ କିସ କରିବ, କାହାକୁ ମାଗିଯିବ। କେତେ ନହେଲେ ଖାଇନି କହିଦେଲି, କେଦିନ ଦେଉଛନ୍ତି ତ ଖାଉଛି, ନହେଲେ ନାଇଁ। ସରକାରୀ ଲୋକ କେହି ତୁମର ପାଖରେ ପହଞ୍ଚିଥିଲେ ନା? କେହି ପହଞ୍ଚିନି ନା। କି କହିବ ସରକାରକୁ, କି କହିବ କୁହ? କିସ କହିବ, ଘର ଦ୍ୱାର ନାହିଁ, ଆଉ କିସ କହିବ। ସରକାରଙ୍କୁ ମୁଁ ଏତିକି କହିବି, ସରକାରଙ୍କର ଯେଉଁ ନିୟମନୀତି ବା ଯୋଜନା ରହିଛି, ବହୁତ ଯୋଜନା ରହିଛି, କିନ୍ତୁ ସଠିକ ଲୋକମାନଙ୍କର ପାଖରେ ଏବେ ସୁଦ୍ଧା ପହଞ୍ଚି ପାରୁନାହିଁ। ତଦାରଖ ମଧ୍ୟ ହେଉନି ଯେ ଏ ଲୋକଟା ଆଜି ପର୍ଯ୍ୟନ୍ତ ଅଖିଆ ଅନାହାରରେ ମାସେ ଦେଢ଼ ମାସ ଖଣ୍ଡେ ହେଲା ପଡ଼ିଛି, କିଛି ଆଜି ପର୍ଯ୍ୟନ୍ତ ମାନେ କେହି ଇନକ୍ୱାରି ବି କରିନାହାନ୍ତି। ଲଗାଣ ବର୍ଷାରେ ଘର ଭାଙ୍ଗିଗଲା, ଘର ତିଆରି ପାଇଁ ସମ୍ବଳ ନଥିବାରୁ ଗଛମୂଳେ ବାରଦୁଆରେ ଜୀବନ କାଟୁଥିଲେ। ଦେହ ଅସୁସ୍ଥ ହେବାରୁ ଚାଲି ନ ପାରିବାରୁ ଏହି ଦୋକାନ ଘର ବାରଣ୍ଡା ପାଲଟିଛି ଆଶ୍ରୟସ୍ଥଳ। ନା ସରକାରଙ୍କ ପାଖରୁ ପକ୍କା ଘର, ନା ଭତ୍ତା, ନା ରାସନ କାର୍ଡ଼ ମିଳିଛି କ୍ଷୀରୋଦକୁ। ବିଛଣା କହିଲେ ମୋରମ ଗୋଡ଼ି ଏବଂ ଛିଣ୍ଡା ଲୁଗା। ପୁଅ ବୋହୂ ନିଜର ପେଟ ପାଇଁ ଦାଦନ ଖଟିବାକୁ ଇଟାଭାଟିକୁ ଚାଲିଯାଇଛନ୍ତି। ଘର ନଥିବାରୁ କେବେ ବର୍ଷକୁ ଥରେ ତ କେବେ ଦୁଇ ବର୍ଷକୁ ଥରେ ଆସନ୍ତି, କେବେ କିଏ ଖାଇବା ପାଇଁ ଦେଉଛନ୍ତି ତ ଆଉ କେବେ ନାହିଁ। ଏମିତି ଥଣ୍ଡା କାକରରେ ପଡ଼ି ରହିଛନ୍ତି କ୍ଷୀରୋଦ। ନା ସରକାରୀ ଲୋକ ତ ସେମିତି କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଆମର ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନେ ଜାଣିଛନ୍ତି, ପୁଣି ବି ପ୍ଲସ୍ ସେମାନେ କେହି ବି ଆସିନାହାନ୍ତି। ଆଉ ସେଥିପାଇଁ ଲୋକଟା ରାସ୍ତାଘାଟ ପଡ଼ି ରହିଛି, ଯଦି ବି ସରକାର ତରଫରୁ କିଛି ସାହାଯ୍ୟ ମିଳିଯାଇଥାନ୍ତା ତାହେଲେ ଲୋକଟେ ବଞ୍ଚି ଯାଇଥାନ୍ତା। ଆଉ ଏତେ ଯଦି ସରକାର ଏତେ ସବୁଆଡେ ଡେଭଲପମେଣ୍ଟ କରୁଛି, ଇଏ ଗୋଟେ ବୃଦ୍ଧ ଶୋଇଛନ୍ତି, ତାଙ୍କ ପାଇଁ କିଛି ମାନେ ଆଇନ ନାହିଁ? ଯଦି ଏତେ ସରକାର ସମସ୍ତଙ୍କ ପାଇଁ ଘର ଦ୍ୱାର ସମସ୍ତଙ୍କ ପରିଚୟ, ଲୋକଟା ମାନେ ଦୁଇ ମାସ ହେଲା ପଡ଼ିଛନ୍ତି, ଆକୁ କେ ଦେଖିବା ପାଇଁ କେହି ପ୍ରଶାସନ ନାହାନ୍ତି? ଇଲେକ୍ସନ ଟାଇମ୍ରେ ସମସ୍ତେ ଆସୁଛନ୍ତି ଭୋଟ ଦିଅ ଭୋଟ ଦିଅ, ଏ ବୁଢ଼ାର ଭୋଟ ବି ଯାଉଥିବ, କିନ୍ତୁ ଇଲେକ୍ସନ ସରିଲା ପରେ ଏ ଲୋକଟା ଏଠି ପଡ଼ିଛି, ତାଙ୍କୁ ଦେଖାଯାଉନି, ଆକୁ ପାଇଁ ସରକାର ନାହିଁ? ଦେଖନ୍ତୁ, ଏଠି ରାଜ୍ୟ ସରକାର ବିଭିନ୍ନ ସମୟରେ ମିଛ ଡିଣ୍ଡି ହୋଇ ପଡ଼ୁଛନ୍ତି ଯେ କେହି ଅନାହାର ରହିବେନି, କି ଭୋକିଲା ରହିବେନି, ଏବଂ ଆଜିକା ଦିନରେ ସେ ଖାଦ୍ୟ ସୁରକ୍ଷା ଯୋଜନାରୁ ସେ ବଞ୍ଚିଛନ୍ତି, ଏବଂ ସେ ମଧ୍ୟ ଆବାସ ଯୋଜନା ଗୋଟେ ଘର ବି ପାଇପାରୁନି। ଆଜ୍ଞା, ଏଠୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାର ତୃଣମୂଳ ସ୍ଥଳରେ ଯୋଗ୍ୟ ହିତାଧିକାରୀକୁ କି ଭାବରେ ଚୟନ କରୁଛନ୍ତି ଏଠି, ଏବଂ ଏଠି ବ୍ଲକ ପ୍ରଶାସନ ଚିର ନିଦ୍ରାରେ ଶୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ ହେଇ ଏଠି ଦଳୀୟ ଆଧାରରେ ଦଳୀୟ ଲୋକ ଏଠି ମାଲେମାଲ କରୁଛନ୍ତି, ଯାହାର ସ୍ପଷ୍ଟ ଚିତ୍ର ଆପଣ ଏଠି ଦେଖିପାରୁଥିବେ। ଅନାହାରରେ କେହି ରହିବେନି, ମାତ୍ର କ୍ଷୀରୋଦଙ୍କ ଏହି ଅବସ୍ଥା ରାଜ୍ୟ ସରକାରଙ୍କ ଏହି ନାରାକୁ ଉପହାସ କରୁଛି। ତେବେ ବଡ଼ ପ୍ରଶ୍ନ, କ୍ଷୀରୋଦଙ୍କ ଏହି ଅବସ୍ଥା ପ୍ରଶାସନ ଦୃଷ୍ଟିକୁ ଆସିବ ତ? ଆପଣ ଦେଖୁଥିବେ ମୋ ପଛପଟେ ଯିଏ ଲୋକ ବସିଛନ୍ତି, ପ୍ରାୟ ଏକ ମାସରୁ ଉର୍ଦ୍ଧ ହେବ ଅଖିଆ ଅପିଆ ଅନାହାରେ ଏମିତି ଶୀତ କାକରରେ ଏଠି ପଡ଼ି ରହିଛନ୍ତି। ନା ଏମାନଙ୍କ ପାଖରେ ପହଞ୍ଚି ପାରିଛି ପ୍ରଶାସନର ଅଧିକାରୀ କିମ୍ବା ରାଜନେତା, ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ, ଏବଂ ଏଇ ଯେଉଁ ମଉସା ଜଣେ ପଡ଼ିଛନ୍ତି ଶଯ୍ୟାଶାୟୀ ହିସାବରେ ତାଙ୍କ ପାଖରେ କେବେ ପହଞ୍ଚିବେ। ମରୋଡ଼ା ନିର୍ବାଚନ ମଣ୍ଡଳୀ ବଡ଼ଜାମଣିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।